हेलो फ्रेंड्स, आरबी एजुकेशनल यूट्यूब चैनल तरफ आपको अनेक अनेक शुभेच्छा जनावु। तो डिस्कशन करते हैं प्रीवियस पीरियड में जहाँकि आप रही जो विघटन प्रतिक्रिया जहाँकि आप डिकम्पोजिशन रिएक्शन उपर आम बहुत गुड़ी एग्जांपल नहीं मध्य रिएक्शन करते। तो शेष पर्यायर मध्य आम पहुँचे केमी कौन उत्पाद बाहर करेंगे एवं ताप उत्पादी प्रतिक्रिया ताप शस्य उत्पादी प्रतिक्रिया आम पढ़ी प्रीवियस क्लास जहाँकि रही है जो विघटन प्रतिक्रिया। तो आज आपर मेन टॉपिक हो आपर विस्थापन प्रक्रिया जहाँकि आपर डिस्प्लेसमेंट रिएक्शन। तो जदि आमर केते गुड़ी भिडियो अपलोड हो सारी जहाँकि पार्ट वन पार्ट टू पार्ट थ्री पार्ट फोर अपलोड हो सारी तो चाहिए आम डिस्क्रिप्शन लिंक दे दूसु से डिस्क्रिप्शन लिंक को आपन कर बहुत गुड़ी जिनस जापर। तो आज मेन टॉपिक आपर हो विस्थापन प्रक्रिया जहाँकि आपर डिस्प्लेसमेंट रिएक्शन कौन रही डिस्कशन करा मेन टॉपिक। तो आम जो करते विघटन प्रतिक्रिया जहाँ डिकम्पोजिशन रिएक्शन तार गोटे एग्जांपल रही जाता। तो चलो से डिस्कशन करापर आम विस्थापन प्रक्रिया डिस्प्लेसमेंट मेथड आगे आम आगे। ओके, तो तुम्हें कम 1.8 आप रही जाता जहाँकि आपर प्राय 2 ग्राम सिल्वर क्लोराइड ने गोटे चिन्नामाटी थालिया ने रंग कौन जिते बार रिएक्शन करेंगे पुणी से रंग आप जनापड़ यही चिन्नामाटी थाला को किसी समय पर सूजा लोक रखिदि तापर किसी समय पर सिल्वर क्लोराइड रंग को पर्यवेक्षण कर जितेबले से चिन्ना था रखिदे 2 ग्राम जो सिल्वर क्लोराइड आप थे से थाड़िया रखिदे तार किसी समय पर आप रंग को पर्यवेक्षण करेंगे सूजा लोक रखिए बाहर कौन कलर चेंज हो देखु ये आपंकर मेन एक्सपेरिमेंट। तो जितेबाला आपंकर सूजा लोक प्रवेश हो देखिपारे आपड़ से चिन्ना था आप रखिंट बाहर रखिंट। तो जितेबाला सिल्वर क्लोराइड आम रखी चिन्ह थाड़िया तो कौन हो चेज हो देखो तुम्हें देखो जो सिल्वर क्लोराइड सूजालोक धला रंग धूसर रंग में परिणत हो। तो आपर सिल्वर क्लोराइड रंग हूँ मेनली कह गले धला रंगटी जितेबाला आम सूजालोक से परिस्थित आसब से उपस्थित आप आसो सूजालोक तेज सिल्वर क्लोराइडा ग्रे कलर होपर धूसर रंग में चेज हो। तो सूजालोक सिल्वर क्लोराइड विघटन घटी सिल्वर और क्लोरीन उत्पन्न होता जो एपरी आप रिएक्शन हो। तो रिएक्शन कौन हो देखो आप रही टू एजीसीएल एजीसीएल हूँ आप सिल्वर क्लोराइड फर्मुलाटी सिंबलटे आप मन रखी दिंतु सिल्वर मीनस एजी आर्जेंटिनियम क्लोराइड मीनस क्लोरीन जहाँकि सीएल कहवा आम क्लोरीन। ओके, तो जितेबाला आम एजीसीएल सिल्वर क्लोराइड को आम सूजालोक उपस्थित आम रखा तेज सी आमको प्रोडक्ट कौन दब 2Ag+Cl2 मैंने दीटा एजी दबो एवं Cl2 आम दबो कहीं जिते बेला आम बालान्स केमिकल इक्वेशन आम पढ़ी सारे मतलब अलरेडी आम से आम आम बालान्स करा दरकार जैक एपट 2AgCl अच्छी इलेक्ट्रोन साइड प्रोडक्ट साइड जमी AgCl बाहर जदि आम बालान्स देखा तेज एपट 2टी AG अच्छी एपट एट मत 2टी AG अच्छी सीएल 2टी अच्छी एवं सीएल 2टी अच्छी तेज आपर एटा समतुल रासायनिक समीकरण भाव आप परिचित हो रही है। तो AgCl आपर हो सब सॉलिड रहा एपट जब रिएक्ट प्रोडक्ट साइड देखा तेज आपर एजी जहाँकि आप सॉलिड स्टेट रोक क्लोरीन सब आप गैस रोके सिल्वर ब्रोमाइड मध्य से प्रकार प्रतिक्रिया घटे जमी आप सिल्वर क्लोराइड है सेमती सिल्वर ब्रोमाइड हो पार। तो यदि सिल्वर ब्रोमाइड को नजर पकावा तेज आप रही सिल्वर ब्रोमाइड जहाँकि आप 2AgBr सहित जो रिएक्शन करा सूजालोक उपस्थित आम आनवा तेज आप सेम सिचुएसन हम जहाँकि 2Ag सॉलिड प्लस Br2 गैस ब्रोमिन आप गैस भाव में बाहर से उपर रासायनिक प्रतिक्रिया गुड़ी को कला धला फोटो संक्रांत कार्य फोटोग्राफी में व्यवहार करा जिते आप फोटोग्राफी का फोटो पिक्चर आप उठा तेज यहाँ व्यवहार कराधला फोटो संक्रांत कार्य। तो आम देखिले जे विघटन प्रतिक्रिया गुड़िक प्रतिकारक गुड़िकर विघटन ताप आलोक कि विद्युत शक्ति आप उत्पाद करें रिएक्शन पूर्व मानने प्रिवियस पीरियड में देखी सारे केमी कौन ताप उत्पादी केमी रिएक्शन होप उपर आसे ताप उत्पादी प्रतिक्रिया केमी हो से आप विद्युत शक्ति उत्पन्न हो पार्टी एवं आलोक शक्ति आपर से प्रड्यूस हो पार्टी जो सब प्रतिक्रिय शक्ति शोषित होता है सेगुड़क आम तापशोषी तापग्राही रासायनिक प्रतिक्रिया एंडोथर्मिक केमिकल रिएक्शन आम कह
ଆମେ ମଧ୍ୟ ପଢ଼ି ସାରିଛେ ମଧ୍ୟ ତାପ ଉତ୍ପତ୍ତି ପ୍ରତିକ୍ରିୟା, ଯାହାକି ଆପଣଙ୍କ ଯେଉଁ ସବୁ ପ୍ରତିକ୍ରିୟାରେ ତାପ ଉତ୍ପାଦ ହେବା ସଙ୍ଗେ ସଙ୍ଗେ ପ୍ରଡ଼କ୍ଟ ଉତ୍ପାଦନ ବହୁତ ଗୁଡ଼ିଏ ଉତ୍ପାଦ ବାହାରିଥାଏ, ତାକୁ ଆମେ କ'ଣ କହିବା ନା ତାପ ଉତ୍ପତ୍ତି ପ୍ରତିକ୍ରିୟା ହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛେ। ଯଦି ଆମେ ତାପ ଓ ଶୋଷୀ କଥା କହିବା, ତେବେ ସେ କହିଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତିଟି ଶୋଷିତ ହୋଇଥାଏ, ଯେତେବେଳେ ଆମେ ମାନେ ଏଇ ଯେଉଁ ସୂର୍ଯ୍ୟାଲୋକରେ ଆମେ ରଖିଲେ ସିଲଭର କ୍ଲୋରାଇଡ଼ଟା କିମ୍ବା ବ୍ରୋମାଇଡ଼ଟାକୁ, ତା'ର କଲର୍ ଚେଞ୍ଜ ହେଲା, ତେବେ ସେ ତ ସୂର୍ଯ୍ୟାଲୋକ ଉପସ୍ଥିତି ଆସିଲା, ତାପ ତ ଶୋଷିତ ହେଲା, ଶକ୍ତି ଶୋଷିତ ହେଲା। ତେବେ ଏଠାରେ ଆପଣଙ୍କର ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା, ଯେହେତୁ ଇଂଲିଶ ଲେମ୍ରେ ଆମେ କହିବା ଏଣ୍ଡୋଥର୍ମିକ୍ କେମିକାଲ୍ ରିଆକ୍ସନ୍, ତାପ ଉତ୍ପତ୍ତି ଆମେ କହିବା ଏକ୍ଜୋଥର୍ମିକ୍ କେମିକାଲ୍ ରିଆକ୍ସନ୍ ବୋଲି ଆମେ କହିପାରିବା। ତ ଏଇ ଥିଲା ଆପଣଙ୍କ ତାପ ଶୋଷୀ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ଆଉ ଗୋଟେ ସିଏ ଗୋଟେ ପରୀକ୍ଷା କରିବାକୁ ଦେଇଛି, ଯାହାକି ଏକ ପରୀକ୍ଷା ନଳୀରେ 2 ଗ୍ରାମ ବେରିୟମ୍ ହାଇଡ୍ରୋକ୍ସାଇଡ୍ ନିଅ, ଏଥିରେ 1 ଗ୍ରାମ ଏମୋନିୟମ୍ କ୍ଲୋରାଇଡ଼୍ ମିଶାଅ, ଗୋଟିଏ ଗ୍ଲାସ୍ ରଡ଼୍ ସାହାଯ୍ୟରେ ଘାଣ୍ଟି ଦିଅ, ହାତ ପାପୁଲିରେ ପରୀକ୍ଷା ନଳୀରେ ନିମ୍ନ ଭାବକୁ ସ୍ପର୍ଶ କର, କ'ଣ ଅନୁଭବ କରୁଛ, ଏହା ଏକ ତାପ ଉତ୍ପାଦୀ ନା ତାପ ଶୋଷୀ ପ୍ରତିକ୍ରିୟା ବୋଲି କହିବ। ଯେତେବେଳେ ଆମେ ଆପଣମାନଙ୍କ ସ୍କୁଲରେ ମଧ୍ୟ କରା ହୋଇଥିବ, ସ୍କୁଲରେ ଯାହା ଆସିବ ସ୍କୁଲରେ ମଧ୍ୟ ଏକ୍ସପେରିମେଣ୍ଟ ହେଉଥିବ, ସେ ଏକ୍ସପେରିମେଣ୍ଟ ଆପଣ କ'ଣ ନେବେ ନା 2 ଗ୍ରାମ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ନେବେ, ତା'ପରେ ଗୋଟେ ଗ୍ରାମ ଗୋଟେ ଏମୋନିୟମ୍ କ୍ଲୋରାଇଡ଼୍ ନେବେ, ଗୋଟେ ଗ୍ଲାସ୍ ରଡ଼୍ ନେବେ, ତାକୁ ସହିତ ପୁରା ଘାଣ୍ଟି ଦେବେ ସେ ଯେଉଁ ବେରିୟମ୍ ଭିତରେ, ଓକେ। ତା'ପରେ ହାତ ପାପୁଲିରେ ଗୋଟେ ପରୀକ୍ଷା ନଳୀରେ ନିମ୍ନ ଭାବକୁ ସ୍ପର୍ଶ କରିବେ, କ'ଣ ଅନୁଭବ କରୁଛୁ, ଯେମିତି ହେଲେ ଆପଣ ତାପ ଶୋଷୀ ପ୍ରତିକ୍ରିୟା ଏଠାରେ ହେବ, ତାପ ଯେମିତି ହେଲେ ଆପଣ ନିର୍ଗତ ହେଇଥିବା ହେବ, ଓକେ। ତ ମେନ୍ ଟପିକ୍ ଆପଣଙ୍କର ହେଉଛି ଆଜି ବିସ୍ଥାପନ ପ୍ରକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ, ଓକେ। ବିସ୍ଥାପନ ପ୍ରକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ କ'ଣ ହେଉଛି ଦେଖିବା ଆମେ। ଏକ୍ଜାମ୍ପଲ୍ ଗୋଟେ ଷ୍ଟାର୍ଟ କରିଛି, 3ଟି ଲୁହା କଣ୍ଟା ନିଅ, ସେଗୁଡ଼ିକ ବାଲି କାଗଜରେ ଘଷି ସଫା କରିଦିଅ, 3ଟା ଲୁହା କଣ୍ଟା ନେବ ବଡ଼ ବଡ଼, ତାକୁ ବାଲି କାଗଜରେ ସଫା କରିବେ। ତା'ପରେ ଏ ଓ ବି ଚିହ୍ନିତ କରି 2ଟି ପରୀକ୍ଷା ନଳୀ ନେବ, 2ଟା ପରୀକ୍ଷା ନଳୀ ଆପଣ ନେବେ, କ'ଣ କ'ଣ, ଏ ଆଉ ବି। ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ ମିଶାଅ, ଏବଂ ଖଣ୍ଡିଏ ସୂତାରେ କଣ୍ଟା 2ଟିକୁ ବାନ୍ଧ, ଏବଂ ସାବଧାନତା ସହିତ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ପାଇଁ ବୁଡ଼ା ରଖିଦିଅ। ଯେଉଁଟା ଯେଉଁ ଆପଣ ନେଇଥିବେ ଯେଉଁ କଣ୍ଟାରେ ଆପଣ ସୂତାଟା ବାନ୍ଧିଥିବେ, ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଗି ଆପଣ ଯେଉଁ ରହିଛି ବିଟା ବି ପରୀକ୍ଷା ନଳୀଟା ଆପଣ କପର ସଲଫେଟ୍ ଦ୍ରବଣରେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଆମେ ବୁଡ଼ାଇ ରଖିବେ। ତୁଳନା କରିବା ନିମନ୍ତେ ଗୋଟିଏ ଲୁହା କଣ୍ଟା ଅଲଗା ରଖ, ଏଇଟାକୁ ଆମର ରଖିଦେବା ଅଲଗା, 20 ମିନିଟ୍ ପରେ ଲୁହା କଣ୍ଟା 2ଟିକୁ କପର ସଲଫେଟ୍ ଦ୍ରବଣକୁ ବାହାର କରିଦିଅ, ଓକେ। ଲୁହା କଣ୍ଟା 2ଟା ଯେଉଁ ବୁଡ଼େଇଥିଲେ ଆପଣ ସେଇଟା ବାହାର କରିଦେବେ। ପରୀକ୍ଷା ନଳୀ ଏ ଓ ବିରେ କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗ ତୀବ୍ରତା ତୁଳନା କର, ଯେତେବେଳେ ଆପଣ କପର ସଲଫେଟ୍ଟା ନେବେ ସେଇଟା ହେଉଛି ଆପଣଙ୍କର ବ୍ଲୁ କଲର୍, ଯାହା ନୀଳ ରଙ୍ଗ ଆପଣ ରହିବ, ଓକେ। କପର ସଲଫେଟ୍ ଦ୍ରବଣରେ ବୁଡ଼ାଯାଇଥିବା ଲୁହା କଣ୍ଟା ଗୁଡ଼ିକର ରଙ୍ଗକୁ ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ମଧ୍ୟ ତୁଳନା କରିବାକୁ ସେ ମଧ୍ୟ କହିଛି। ଯେତେବେଳେ ଆପଣ କପର ସଲଫେଟ୍ ନେଇଛନ୍ତି, ଲୁହା କଣ୍ଟା ଯଦି ବୁଡ଼େଇଛନ୍ତି, ଆପଣ ଅଲଗା ରଙ୍ଗ ଯେଉଁ ବାହାରିଛି, ତେବେ ତା ସହିତ ଆମେ ଅଲଗା ଲୁହା ରଙ୍ଗର ମଧ୍ୟ ଦେଇଥିଲେ ସେଇଟା ସହିତ ତୁଳନା କରିବେ, କ'ଣ ଡିଫରେନ୍ସ ଦେଖାଉଛି ନା, ଯେମିତି ହେଲେ କଲର୍ ଚେଞ୍ଜ ଆପଣଙ୍କର ଫର୍ମେସନ୍ ଚେଞ୍ଜ ହେବ। ଲୁହା କଣ୍ଟା ଟିକିଏ ବାଦାମୀ ରଙ୍ଗ ଧାରଣ କରିବ, କାହିଁକି ଲୁହା କଣ୍ଟାଟା ସବୁବେଳେ କ'ଣ ଯେଉଁ ଆପଣ ବାହାରେ ରଖିଦେବା ପାଣି ଟିକେ ପଡ଼ିଗଲେ ଯେମିତି ଆପଣ କଳଙ୍କି ଲାଗିଯାଉଛି, ସେମିତି ଯେତେବେଳେ ଆମେ ବୁଡ଼େଇବା ଗୋଟେ ଲୁହା କଣ୍ଟାଟିକୁ, ତ ବାଦାମୀ ରଙ୍ଗ ଧାରଣ କରିବ, ଏବଂ କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗର ତୀବ୍ରତାର ହ୍ରାସ ଘଟିଛି, ଓକେ। ଆପଣ ଯେଉଁ କପର ସଲଫେଟ୍ ନେଇଥିବେ ତା ତୀବ୍ରତା ହ୍ରାସ ଘଟିଛି, କାହିଁକି ନା ଯେତେବେଳେ ଆପଣ ଲୁହା କଣ୍ଟାଟା ଆମେ ବୁଡ଼େଇଛେ, ସେ ଯେଉଁ କପର ସଲଫେଟ୍ ଦ୍ରବଣର ଯେଉଁ ସେ ଯେଉଁ କନିକାଲ ଭିତରେ ଆମେ ଯେଉଁ ବୁଡ଼େଇଛେ, ତେବେ ଲୁହା କଣ୍ଟା ତ ସେଇଥିରୁ ମାନେ ତା'ର ରଙ୍ଗ ଚେଞ୍ଜ କରିଦେଲା, ସେଇଥିପାଇଁ ତା'ର ନୀଳ ରଙ୍ଗ କ'ଣ ତୀବ୍ରତା ହ୍ରାସ ପାଇବାରେ ଲାଗିଲା କପର ସଲଫେଟ୍ର, ଓକେ। ଏଇଟା ହେଉଛି ଆପଣଙ୍କ ରିଆକ୍ସନ୍ଟି, ଦେଖନ୍ତୁ 2ଟା ଲୁହା କଣ୍ଟା ଆପଣ ନେଲେ, 2ଟା ଲୁହା କଣ୍ଟା ଗୋଟାରେ ସୂତା ଗୁରା ହେଇଛି ଆଉ ଗୋଟେ ସୂତା ଗୁରା ହେଇନି, ଗୋଟେ କପର ସଲଫେଟ୍ ଆପଣ ବାହାରେ କରି ଜଣାଇଥିବା ଲୁହା କଣ୍ଟା, ଗୋଟେ ଖାଲି ଲୁହା କଣ୍ଟାଟା ରଖାହେଇଛି, ଓକେ। ଆପଣ 2ଟା ରହିଛି, କପର ସଲଫେଟ୍ ଆପଣ ପରୀକ୍ଷା ନଳୀ ଏ ଆଉ ଗୋଟେ ପରୀକ୍ଷା ନଳୀ ବି, ଦେଖିଥିବେ ଆପଣଙ୍କର ଯେଉଁ ଡାର୍କ ଏଣ୍ଡ୍ ରହିଛି ସେଇଟା ହେଉଛି ଆପଣଙ୍କର ପରୀକ୍ଷା ନଳୀ ଏ, ଯାଇ କପର ସଲଫେଟ୍ ଦ୍ରବଣ, ଏବଂ 2ଟା ଯେଉଁ ରହିଛି ଆପଣ ହ୍ୱାଇଟ୍ କଲର୍ଟି ରହିଛି, ଏଇଟା ଯଦି କହୁଛି ଆମେ, ଏଇଟା ହେଉଛି ଆପଣଙ୍କର ରାସାୟନିକ ପ୍ରତିକ୍ରିୟା ବା ମିଶ୍ରଣ, ଯାହାକି ପରୀକ୍ଷା ନଳୀ ବି ହ୍ୱାଇଟ୍ କଲର୍ଟି ଦେଖାହେଉଛି, ଏଇଟା ଆପଣଙ୍କର ଟିକେ ଡାର୍କ ଏଣ୍ଡ୍ ଦେଖାହେଉଛି, ଓକେ। ତ ପରୀକ୍ଷା ନଳୀ ଭିତରେ ଆପଣ ନେଇଛନ୍ତି, ଏଇଟା ହେଉଛି ଆପଣଙ୍କ ଷ୍ଟାଣ୍ଡ, ଏ ଯେଉଁ ମାନେ ସ୍କୋୟାର୍ ଟାଇପ୍ର ଯେଉଁ ଅଛି ସେଇଟା ହେଉଛି ଆପଣଙ୍କର ଗୋଟେ ଷ୍ଟାଣ୍ଡ, ପରି ମାନେ ନଳୀ ରଖିବା ପାଇଁ ଆପଣଙ୍କ ଷ୍ଟାର୍ଟ, ଆପଣଙ୍କର ଏଇଟା ଲାବୋରେଟୋରୀରେ ଥିବ ରଖିବା ପାଇଁ, ଓକେ। ଯଦି ରିଆକ୍ସନ୍ ଉପରେ ନଜର ପକାଇବା, ତେବେ ଆପଣଙ୍କ ରିଆକ୍ସନ୍ ରହିଛି ଏଫି, ଏଫି ମିନ୍ସ ଆପଣଙ୍କ ଯାହା ଲୁହା ଫେରସ୍, ତାକୁ କହିବା ଆମେ ଇଂଲିଶ ନେମ୍ରେ ଫେରସ୍ କହିପାରିବା, ପ୍ଲସ୍ CuSO4 ଯାହା କପର ସଲଫେଟ୍ ରିଆକ୍ସନ୍ କଲେ ଆପଣ ବାହାରିବ, FeSO4 ଆଇରନ୍ ସଲଫେଟ୍ ବାହାରିବ ପ୍ଲସ୍ କପର ବାହାରିବ, ଓକେ। ଯେତେବେଳେ ଆପଣ ରିଆକ୍ସନ୍ କରୁଛନ୍ତି ସର୍ଟକଟ୍ରେ ମନେ ରଖନ୍ତୁ, ଏଇ ଏଫି ସହିତ ଯେତେବେଳେ ଗୋଟେ CuSO4 କପର ସଲଫେଟ୍ ରିଆକ୍ସନ୍ ହେଉଛି, ତେବେ ଆପଣଙ୍କର ରିଆକ୍ସନ୍ କେମିତି ବାହାରିବ ନା, ଏ ଏଫି ସହିତ
ଏସଓଫୋଟା ମିଶାଇ ଦେବେ। ଏ ସିୟୁଟା ଆପଣଙ୍କର ଅଲଗା ହେଇକିରି ବାହାରି ପଡ଼ିବ ପ୍ରଡ଼କ୍ଟ ସାଇଡ଼୍ରେ। ଏଫିଏସଓଫୋଟା ଆପଣ ଏଠାରେ ରହିଗଲା କ'ଣ ଆଇରନ୍ ସଲଫେଟ୍ ହେଇଗଲା, ଆକ୍ୱାସ୍ ରହିଗଲା, ଏବଂ ସିୟୁଟା ଆପଣଙ୍କ ସଲିଡ଼ ଷ୍ଟେଟ୍ରେ ବାହାରି ପଡ଼ିଲା। ଓକେ, ଏଠାରେ ଆପଣଙ୍କ ଥିଲା ସିୟୁ ଏସଓଫୋଟା ଆକ୍ୱାସ୍ ରହିଲା, ଏପଟ ରହିଲା ସିୟୁଟା ସଲିଡ଼୍ରେ, ଏପଟ ଏସଓଫୋଟା ମଧ୍ୟ ହେଇଥିଲା କ'ଣ ଆକ୍ୱାସ୍ ସହିତ ମିଶିଗଲା ଫେରସ ସହିତ। ଓକେ, ଆଗରୁ ଫେରସ୍ଟା ମଧ୍ୟ ଲୁହା, ସେଥିପାଇଁ ଆପଣଙ୍କ କଠିନ ଅବସ୍ଥାରେ ସେ ରହିଛି। ତ ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଏଫି ମଧ୍ୟ ଏକ ମୌଳିକ କପର ସିୟୁକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପନ ଆପଣ କରିସାରିଛି, ଯାହାକି ଆପଣଙ୍କର ଯେଉଁ ରହିଛି ଏଫିଟା ସି ଏସଓଫୋର ସହିତ ରିଆକ୍ସନ୍ କଲା, ସେଥିପାଇଁ ସିୟୁଟାକୁ ବାହାର କରିଦେଲା କପର ସଲଫେଟ୍ରୁ। ଓକେ, ଏହି ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା ବୋଲି ତାକୁ କହିବା, ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି ଆମେ କହିପାରିବା। ଓକେ, ଦେଖନ୍ତୁ ଏଇଟା ହେଉଛି ଆପଣ ଷ୍ଟାଣ୍ଡ, ଯାହାକି ଆପଣ ଯେଉଁ ସୂତା ସାଇଜ୍ ଯେଉଁ ବୁଡ଼େଇଥିଲେ ଗୋଟେ ଡାର୍କ ଏଣ୍ଡ ସାଇଡ଼୍ ଯେଉଁ କପର ସଲଫେଟ୍ ଭିତରେ ବୁଡ଼େଇଥିଲେ, ତ କଲର୍ ତ ଚେଞ୍ଜ ହେଲା ଆପଣଙ୍କର। ଏଇଟା ହେଉଛି ଆପଣଙ୍କ ଷ୍ଟାଣ୍ଡ ଗୋଟେ ରହୁଛି ଏକ୍ସପ୍ଲେନ୍ ଷ୍ଟାଣ୍ଡ, ଲୁହା ଗୁଣ୍ଡା ଦୁଇଟା ଆପଣ ବୁଡ଼ିଛନ୍ତି ଭିତରେ, କପର ସଲଫେଟ୍ ଦ୍ରବଣ ଭିତରେ ଅଛି, ଯାହାକି ଆପଣ ଯେଉଁ ବାଦାମୀ ରଙ୍ଗ ଥିଲା ତା ସେ ଧୀରେ ଧୀରେ କ'ଣ ହ୍ରାସ ପାଇବାକୁ ଲାଗିଛି, ତ ନୀଳ ରଙ୍ଗ ଯେଉଁ ଥିଲା ହ୍ରାସ ପାଇବାକୁ ଲାଗିଛି, ଏବଂ ସୂତା ସହିତ ଆପଣ ଝୁଲେଇଛନ୍ତି ଆପଣ ଦୁଇଟା କଣ୍ଟାକୁ। ଓକେ, ଯଦି ଆମେ ଡେଫିନେସନ୍ ଉପରେ କହିବା ତେବେ ସହଜରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗର ମୌଳିକକୁ ଅପସାରଣ କରେ, ଅର୍ଥାତ୍ ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ତ ଦେଖନ୍ତୁ ସେ କ'ଣ କହିଲା ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ମନେକର ଏଇ ରାସାୟନିକ ପ୍ରତିକ୍ରିୟା ହେଉଛି ଆପଣଙ୍କର ଏଫିଏସଓ ସିୟୁଏସଓଫର ବା ସିଏ ଯାହା ରିଆକ୍ସନ୍ ବାହାରିଲା ଆପଣଙ୍କର ଏଫିଏସଓଫର ପ୍ଲସ୍ ସିୟୁ, ତ ଏହି ରାସାୟନିକ ପ୍ରତିକ୍ରିୟାରେ କୌଣସି ମୌଳିକ ଏକ ଯୌଗର ମୌଳିକକୁ ଅପସାରଣ କରେ। ଏଇଟା ହେଉଛି ଆପଣଙ୍କର ଗୋଟେ ଯୌଗିକ, ଇଏ ଗୋଟେ ଯୌଗିକ, ଏଇ ଯୌଗ୍ୟଟା ଗୋଟେ ମୌଳିକର ଗୋଟେ ଯୌଗ୍ୟର ମୌଳିକ ଅପସାରଣ କରେ, ମାନେ ସିୟୁଟା ସେ ବାହାର କରିଦେଉଛି ଆପଣଙ୍କର ଏଫିଇଟା, ସେଥିପାଇଁ ଆପଣଙ୍କ ଏଠାରେ କ'ଣ ରହିଲା ଏଫିଏସଓଫର ସହିତ ମିଶି ରହିଗଲା ଗୋଟେ, ଆଉ ଗୋଟେ ସିୟୁଟା ଆପଣ ଅଲଗା ବାହାରି ପଡ଼ିଲା, ସେଥିପାଇଁ ତାକୁ ଆମେ କ'ଣ କହିପାରିବା ବିସ୍ଥାପନ ପ୍ରତିକ୍ରିୟା ବୋଲି ଆମେ କହିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗ୍ୟର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ତ ବିସ୍ଥାପନ ପ୍ରତିକ୍ରିୟା ଆଉ କ'ଣ କ'ଣ ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ, ଜେଡ଼େନ୍ ସହିତ ଯେତେବେଳେ ଜିଙ୍କ ସହିତ ଆପଣ କପର ସଲଫେଟ୍ ରିଆକ୍ସନ୍ କରିବେ, ତେବେ ସର୍ଟକଟ୍ ମଧ୍ୟ ସେଇ ଏଫି ଭଳିଆ ଆପଣଙ୍କର ଜେଡ଼େନ୍ ସହିତ ଆପଣ ସବୁବେଳେ ଏଇଠି ଏସଓଫୋଟାକୁ ବାହାର କରିଦେବେ, ଏସଓଫୋଟା ବାହାରି ପଡ଼ିଲେ ଜେଡ଼େନ୍ ଏସଓଫୋର ଏପଟ ହେଇଗଲା, ସିୟୁଟା ଆପଣଙ୍କର ଏଲିମିନେସନ୍ ଗୋଟେ ଏଠାରେ ହୋଇଯିବ। ଓକେ, ବାହାରି ପଡ଼େ ଅଲଗା ରିଆକ୍ସନ୍ ପ୍ରଡ଼କ୍ଟ ସାଇଡ଼୍ରେ, ତ ଏଠାରେ ସିୟୁଟା ଆପଣଙ୍କ ସଲିଡ଼୍ ହୋଇଯିବ, ଜେଡ଼େନ୍ ଏସଓଫୋଟା ଆପଣ ଆକ୍ୱାସ୍ ହୋଇଯିବ। ଓକେ, ଯେତେବେଳେ ପିବି ପ୍ଲମଙ୍ଗ ସହିତ ଆପଣ ଲେଡ଼୍ ନାଇଟ୍ରେଟ୍ ସହିତ ଆପଣଙ୍କର ଯେତେବେଳେ ରିଆକ୍ସନ୍ କରିବେ କପର କ୍ଲୋରାଇଡ଼୍ ସହିତ ସିୟୁସିଏଲ୍2, ତେବେ ଆପଣଙ୍କର ପିବିଟା ସବୁବେଳେ ସିୟୁସିଏଲ୍2 ସହିତ ବାହାର କରିଦେବ, କପରଟା ସହିତ ସିଏ କ'ଣ ଏଲିମିନେଟ୍ କରିଦେବେ, ତେବେ ଆପଣଙ୍କର ପିବିସିଏଲ୍2 ଯାଇକି ଲେଡ଼୍ ନାଇଟ୍ରେଟ୍ ଲେଡ଼୍ କ୍ଲୋରାଇଡ଼୍ ରହିଲା, ତ ସିୟୁଟା ଆପଣଙ୍କର ସଲିଡ଼୍ ଷ୍ଟେଟ୍ ହେଉଛି, ଏବଂ ଆପଣଙ୍କର ରହିଲା ଯେଉଁ ପିବିଟା ଏଇଟା ଆପଣଙ୍କର ଆକ୍ୱା ଷ୍ଟେଟ୍ରେ ରହିଗଲା, ବୁଝିଲେ ନା। ଜିଙ୍କ ଓ ଲେଡ଼୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ମୌଳିକ, ଏବଂ ଜିଙ୍କ ଓ ଲେଡ଼୍ ସବୁବେଳେ ଜିଙ୍କ ଯେଉଁ ଜେଡ଼େନ୍ ରହିଛି ଆଉ ପିବି ରହୁଛି କପର ଠାରୁ ସବୁବେଳେ ପ୍ରତିକ୍ରିୟାଶୀଳ ମୌଳିକ ସେ ଅଟେ, ସବୁଠାରୁ ହାଏଷ୍ଟ ଟ୍ରେଞ୍ଜର ସେ ପୁରା ଏଲିମେଣ୍ଟ ଗୋଟେ ହେଲା, ସେଗୁଡ଼ିକ କପର ଯୋଗ୍ୟର ଅପସାରଣ କରନ୍ତି, ସେଥିପାଇଁ ଆପଣ କପରଟା ସେ ବାହାରୁ କାଢ଼ିଦେଲା ନା, ସେତେ ଷ୍ଟ୍ରଙ୍ଗେଷ୍ଟ ସେ ହେଇଥିବାରୁ ଜେଡ଼େନ୍ ଗୋଟେ ପିବି ଗୋଟେ ଆଉ ଗୋଟେ ଏଫି ଗୋଟେ, ସେଥିପାଇଁ ଏମାନେ ସବୁ ଷ୍ଟ୍ରଙ୍ଗ ରିଆକ୍ଟନ୍ଗୁଡ଼ିକ ସବୁବେଳେ ବାହାର କରିଦିଅନ୍ତି, ଗୋଟେ ଏଲିମିନେଟ୍ କରିଦିଅନ୍ତି କପରଟା ବାହାର କରିଦିଅନ୍ତି, ସେଥିପାଇଁ ଏମାନେ କପରଠୁ ମଧ୍ୟ ବହୁତ ଶକ୍ତିଶାଳୀ ଏମାନେ। ଓକେ, ଏ ଥିଲା ଆପଣଙ୍କର ବିସ୍ଥାପନ ପ୍ରତିକ୍ରିୟା, ଯାହାକି ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ଯଦି ଡାଉଟ୍ କ'ଣ ଥିବ ତେବେ ମେସେଜ୍ ବକ୍ସରେ ଆପଣ ଟାଇପିଂ କରି କହିଲେ ମୁଁ ଆପଣଙ୍କୁ ସହଜରେ ବୁଝାଇ ପାରିବି, ଏବଂ ଆମେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ବା ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ରହିଛି, ସେଥିପାଇଁ ଆପଣ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରହିଥାନ୍ତୁ। ତ ଭିଡ଼ିଓ ଆସିଲେ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ସାହାଯ୍ୟରେ ପାଇପାରିବେ, ସେଥିମଧ୍ୟରୁ ଆପଣ ଫାଷ୍ଟ ଆମ ଚ୍ୟାନେଲ୍କୁ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଲେ ଏମିତି ଅନେକ ଗୁଡ଼ିଏ ଏଜୁକେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଏମିତି ରିଲେଟେଡ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲ୍ ସହିତ ଅଧିକାଂଶ ଟାଇମ୍ ଜୋଡ଼ି ରହିଥାନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।